शुभ सकाळ दर्शक बंधु देखंतु मु आज आम गाँव जड़े भाई की भेटुची जे कि खैरा ब्लॉक रो माने जो गाई चाष एक नंबर अच्छा बर्तमान भाई को मोर शुणा से बर्तमान सोरठे थे से छाड़ी आसी बर्तमान गाई गाई आनी पाली और क्षीर बेपार करमती कौन लाभ पाते बारिक बाबू नमस्कार। नमस्कार। अच्छा आपन तो सुरट रे ଆପଣ ଆସିକି କିଛି ଦିନ ହବ ଗାଈ ଆଣିକି ଗାଈ କୋଉଠୁ ଆଣିଲେ କହିଲେ? ଗାଈ ପଞ୍ଜାବରୁ ଆଣିଲି, ପଞ୍ଜାବ ଭଟିନାରୁ। ପଞ୍ଜାବରୁ ଆଣି କେତେଟା ଗାଈ ଆଣିଥିଲେ? 5ଟା ଆଣିଥିଲି। ଆଉ କେମିତି କ'ଣ ଲାଭ ହଉଛି ଆଉ ୟା ଦ୍ୱାରା କେମିତି କ'ଣ ବେନିଫିଟ୍ ପାଇଲେ ଆପଣ? ଲାଭ ହଉଛି ବର୍ତ୍ତମାନ ଆମର ଏଠି ଖାଇବା ପାଇଁ ଜିନିଷ ସେଭଳିଆ ନାହିଁ, ଷ୍ଟକ୍ ନାହିଁ। ଯୋଉଟା ସାଇଲେଜ ପଞ୍ଜାବ ଗାଈକି ସାଇଲେଜ ଦରକାର ସେଇଟା ଆମର ଓଡ଼ିଶାରେ ଏ ପାଖରେ ନାହିଁ। ତଥାପି ମୁଁ ସେ ସାଇଲେଜ ଆଣିଛି ବଲାଙ୍ଗୀରରୁ। ଆଣିଲା ପରେ ବର୍ତ୍ତମାନ ଟିକେ କ୍ଷୀରଟା ଟିକେ ଭଲ ଦଉଛନ୍ତି ଗାଈ। ଆଚ୍ଛା ଆଚ୍ଛା ଆପଣ କାହିଁକି ଏଆଡ଼ିକି ମନ ଦେଲେ? ଆପଣ ମୁଁ ଦେଖିଲି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଜନାରେ କାମଧେନୁ ଯୋଜନା ଗୋଟେ ବାହାର କଲେ ଯାକି ଆମେ ଗରିବ ଲୋକମାନେ କିଛି ପଇସା ବିନିଯୋଗ କରିକି ଗାଈ ଆଣିଲେ ସରକାର ତା ତରଫରୁ ପଇସାଟା ସବସିଡି ମାଧ୍ୟମରେ କିଛି ମିଳିଯାଉଛି। ଆଚ୍ଛା ଆଚ୍ଛା ହଁ ଆପଣ ସବୁଦିନ বাইরে ରହିକି ଇଏ କରିବା ଅପେକ୍ଷା ଭାବିଲେ ଏଇଟାକୁ କରିବେ। বাইরে ଦେଖିଲେ বাইরে ରହିକିରି କାମ କଲା ବେଳକୁ ଦେହ ପା ଅସୁସ୍ଥ ରହୁଛି। ମୋର ଟିକେ ଛାତି ପ୍ରୋବ୍ଲେମ ରହିଲା, ସେଥିପାଇଁ ଘରେ ଗାଈ ରଖିଲି। ଗାଈ ରଖିବା ଭିତରେ ଦେଖିଲି ପିଲାମାନେ ଅଛନ୍ତି ସେ ଟିକେ ସହଯୋଗ କରିବେ। ଯାହା 200-400 ଟଙ୍କା ବର୍ତ୍ତମାନ ଗାଈରୁ ଦିନକୁ ତ ବାହାରୁଛି। ଆଉ ଘାସ ଚାଷ କଲା ପରେ 2 ପଇସା ବାହାରିବ। ଦାନା ଉପରେ ପୁରା ଡିପେଣ୍ଡ କଲେ କିଛି ଲାଭ ମିଳିବନି, କାରଣ 32-33 ଟଙ୍କା ପଡୁଛି ଦାନା। କ୍ଷୀର 34 ଟଙ୍କା 35 ଟଙ୍କାରେ ବିକିଲେ କିଛି ଲାଭ ହଉନାହିଁ। ଆଉ ସାଇଲେଜ ନହେଲେ ଆମର ନେପିୟର ଘାସ ଲଗେଇଲେ କିଛି ପଇସା ବାହାରିବ। ମାନେ ଦାନା ବାବଦରେ କେତେ ପଳଉଛି? ଦାନା ବାବଦରେ ଆମର ଗୋଟେ ଗାଈର ପଳଉଛି 7 କିଲୋ ଭଳି ଦାନା ପଳଉଛି। କାହିଁକି ନା ପଞ୍ଜାବ ଗାଈ, ଏଚଏଫ ଗାଈ ତାଙ୍କର ଦାନା ଟିକେ ଅଧିକା ଦରକାର ହଉଛି। ଅଧିକା ନହେଲେ ଦେହ ଖରାପ ହେଇଯିବ। ଆଚ୍ଛା ଆପଣ କରିବେ ଘାସ ଚାଷ କରିବେ? ହଁ ଘାସ ଚାଷ କିଛି ଲଗେଇଛି, 300-400-500 ଭଳି ଗଣ୍ଠି ଲଗେଇଛି। ସେ ହେଇଗଲାଣି, ଘାସ ହେଇଗଲାଣି କାଟିଲା ଭଳିଆ, ପୁରା ଆସିନାହିଁ। ଆହୁରି 15 ଦିନ ପରେ କାଟିଲା ଭଳିଆ ହେଇଯିବ। ଭଗବାନ କରନ୍ତୁ ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ରହୁ। ଯେଉଁ ଆଶା ଭରସା ନେଇକି ଆପଣ ଗାଈ କରୁଛନ୍ତି ସେ ତାର ସଫଳ ହୁଅନ୍ତୁ। ଆପଣ ସୁଦୂର ଗୁଜୁରାଟ ଛାଡ଼ି ଆସିକି ପୁଣି ଓଡ଼ିଶାରେ ନିଜ ଗାଁରେ ଏଭଳି ମାନେ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଖଇରା ବ୍ଲକରେ ଯଦି କେହି 1 ନମ୍ବର ଗୋ ଚାଷୀ ମିଳେ ଆପଣଙ୍କ ଲିଷ୍ଟ ରହୁଛି। ଆପଣ ଯେଉଁ ପଞ୍ଜାବରୁ ଗାଈ ନେଇକି ଆସିଲେ କେତେ କେମିତି କ'ଣ ଖର୍ଚ୍ଚ ଗଲା? ଖର୍ଚ୍ଚ ଆମକୁ 84,000 ଟଙ୍କା ଟ୍ରାନ୍ସପୋର୍ଟ ପଡ଼ିଗଲା। ଗାଈ ଟିକେ କଷ୍ଟଲି ଅଛନ୍ତି। ଗାଈ ଲକ୍ଷେ ପରେ, 1,18,000, 1,25,000 ଏଭଳି ଗାଈ ଅଛନ୍ତି। ଆଚ୍ଛା ଗୋଟେ ଗାଈ କେତେ କ୍ଷୀର ଦେବେ ବୋଲି କହିଦେଇଥିଲେ? କ୍ଷୀର ସିଏ କହିଥିଲେ 25ରୁ 30 ପର୍ଯ୍ୟନ୍ତ ଦେବେ। ବର୍ତ୍ତମାନ ଆସିଗଲାଣି 20 ପର୍ଯ୍ୟନ୍ତ ଆସିଗଲାଣି ଗାଈଙ୍କର। ଆଚ୍ଛା ସେ ପରିବେଶ ଏ ପରିବେଶ ଭିତରେ ତାଙ୍କ ଭିତରେ କିଛି ଫରକ ନାହିଁ, କେବଳ ତାଙ୍କର ଖାଇବାଟା ହିଁ ଦରକାର। ସାଇଲେଜଟା ସେମାନେ ସେଠି ଖାଆନ୍ତି, ଏଠି ସେ ସାଇଲେଜଟା ହେଇଗଲେ ଆମର ସବୁ ସୁବିଧା ହବ। ଆଚ୍ଛା ସାଇଲେଜ ଯେଉଁ କହୁଛନ୍ତି ସେଟା ମକା ଗଛରେ ଗୋଟେ କଟିଂ କରିକି ଚପିଂ କରାହେଇକି ସେଟା ବଣ୍ଡଲ କରାହେଇକି ରହୁଛି। 45 ଦିନ ପରେ ସେଟାକୁ ଖାଇତେ ଦେଲେ ଗାଈଙ୍କର ଆଉ କୌଣସି ଅସୁବିଧା ହବନି। କାରଣ ତାର ସବୁ ଯେତିକି ଜିନିଷ ଆମର ନଡ଼ା କ'ଣ, ଘାସ କ'ଣ, ଏସବୁ କ'ଣ ତାଙ୍କୁ ହଜମ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। କିନ୍ତୁ ସାଇଲେଜଟା ସେ ଅଧା ସଡ଼ା ହେଇଯାଉଛି। ଅଧା ସଡ଼ା ହେଇଗଲା ପରେ ସେଟା ତାଙ୍କୁ ଖାଇବାକୁ, ହଜମ କରିବାକୁ ବହୁତ ଭଲ ଲାଗୁଛି। ଆଚ୍ଛା ଏଇ ସାଇଲେଜ ବାବଦରେ ଆପଣ କେମିତି କ'ଣ ଖବର ପାଇଲେ? ସାଇଲେଜ ବାବଦରେ ମୁଁ ବହୁତ ଦିନ ଆଗରୁ ଭିଡ଼ିଓ ଦେଖେ, ଆଉ ବହୁତ ଫାର୍ମ ବି ମୁଁ ଯାଇଛି, ଦେଖିଛି। ସେଥିପାଇଁ ସାଇଲେଜ ବିଷୟରେ ମୁଁ ଜାଣିଥିଲି। ଆଚ୍ଛା ବଲାଙ୍ଗୀରରୁ କେମିତି କଣ୍ଟାକ୍ଟ କଲେ ଆପଣ? ବଲାଙ୍ଗୀର ଆମର ୟୁଟ୍ୟୁବର ଜଣେ ଥିଲା, ମୁଁ ସେ ୟୁଟ୍ୟୁବ ମାଧ୍ୟମରେ ମୁଁ ତାଙ୍କୁ କଲ୍ କଲି। କଲ୍ କଲା ପରେ ସେମାନେ ତାଙ୍କ ପାଖକୁ ପଇସା ପଠେଇଲା ପରେ ସେମାନେ ତ ଗୋଟେ 15 ଟନ୍ ମୁଁ ଆଣିଛି, ନାଇଁ 1.5 ଟନ୍ ଆଣିଛି। ସିଏ ମାନେ କହିଲେ 4 ଟନ୍ ମାଲ ନେଲେ ତୁମକୁ କଷ୍ଟଲି କମ୍ ପଡ଼ିବ, ନହେଲେ 15 କୁଇଣ୍ଟାଲ ନେଲେ 1.5 ଟନ୍ ଯେଉଁଟା ହେଉଛି ସେଟା ନେଲେ ତୁମକୁ ଟିକେ କଷ୍ଟ ଅଧିକା ପଡ଼ିବ। 1.5 ଟନ୍ କେତେ ପଡ଼ିଲା ଆପଣ? 1.5 ଟନ୍କୁ ଆମକୁ 12 ଟଙ୍କା 50 ପଇସା ହିସାବରେ କିଲୋ ପଡ଼ିଗଲା। ଆମ ଗାଡ଼ି ଯଦି ଯାଇଥାନ୍ତା, ଆମେ ଯଦି ନେଇକି ଆସିଥାନ୍ତେ ଟିକେ ଅଧିକା ମାଲ, ତାହେଲେ ଆମକୁ 9 ଟଙ୍କା ଆଡ଼େ ପଡ଼ିଥାନ୍ତା। ଏଇଟା ଟ୍ରାନ୍ସପୋର୍ଟିଂ ରହୁଛି, ଟ୍ରାନ୍ସପୋର୍ଟିଂଟା ଟିକେ ଅଧିକା ପଡ଼ିଗଲା। ଆଚ୍ଛା ବର୍ତ୍ତମାନ ଆପଣଙ୍କର କେତେଟା ଗାଈ ଅଛନ୍ତି? ବର୍ତ୍ତମାନ ଆମର 3ଟା ଗାଈ ଅଛନ୍ତି। କେତେଟା ଆଣିଥିଲେ? ମୁଁ 5ଟା ଆଣିଥିଲି। ଓହୋ ଆଉ 2ଟା ବୋଧେ? 5ଟା ସେ ଅଲଗା ଭାଇର ଜଣଙ୍କର 2ଟା, ସେ ମୁଁ 5ଟା ଆଣିଥିଲି, ସେ ଅଲଗା ଭାଇ ଜଣେ 2ଟା ନେଇଗଲେ। ଆଚ୍ଛା ଆଚ୍ଛା ହଉ ଆପଣ ଟିକେ ଦେଖାନ୍ତୁନି ଆପଣ ଗାଈଟା କେମିତି ହେଇଛି।
এই পারে ঘাস চাষটা দেখে দে। এই ନେପିୟର ଲଗା ହେଇଛି ସେଟା। ଏଇ ଘାସଟା ବଢିବ କେମିତି? ଏ ବଢିଲାଣି ପା, ଏଇଟା ସେଇଟା ସେଇ ପଛବାଟେ ବୁଲେଇକିରି ନେଇକି ସେ ଘାସଟା ଦେଖେ ନେପିୟର ଘାସ। ଆଚ୍ଛା ଏଇ ନେପିୟର ଘାସଟା ଆପଣ ୟାର ମଞ୍ଜି କୋଉଠୁ ପାଇଲେ? ତାର ମଞ୍ଜି ନୁହେଁ, ତାର ଗଣ୍ଠି। ଗଣ୍ଠି? ତା ଗଣ୍ଠି 3 ଟଙ୍କା ଲାଗେ ପଡ଼ିଲା। ମୁଁ 300 ଗଣ୍ଠି ଆଣି ଲଗେଇଛି। ୟାକୁ ପୁଣି ମାନେ ଯୋଉ ରେନି ସିଜନ ପରେ ବିଲରେ ଲଗେଇ ତାକୁ ବଢିଆ ଲଗେଇଲେ ଘାସ। ଏ ତ ମକା ପତ୍ର ଭଳିଆ ଦେଖାଯାଉଛି। ଦେଖନ୍ତୁ ବନ୍ଧୁଗଣ, ଏ ହେଲା ନେପିୟର ଘାସ, ଯାହାକୁ ମୋ ବନ୍ଧୁ ଆଣିକି ଲଗେଇଛନ୍ତି। ସେ ବର୍ତ୍ତମାନ ପାଇଁ ବଢ଼ିଲାଣି। ତାପରେ ୟାକୁ ନେଇକି ଚାଷ ଜମିରେ ଲଗେଇବେ। ବର୍ତ୍ତମାନ ରେନି ସିଜନରେ ଆମର ସବୁ ଧାନ ଚାଷ ହେଇଛି। ଏ ଧାନ ଚାଷ କଟା ହେଲା ପରେ ସେ ୟାକୁ ଲଗେଇକି ଏଇ ଘାସକୁ ଖାଇବାକୁ ଦେବେ ଗାଇକି। ଆଉ ବାରିକ ବାବୁ ନମସ୍କାର। ଭାଇ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ବିଜନେସ୍ ସଫଳ ହଉ, ଆପଣ ଖୁସିରେ ରୁହନ୍ତୁ, ସପରିବାର ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ।